ଛୋଟ ଚାକିରି କିମ୍ବା ପେଟ ପୋଷିବା ପାଇଁ କେହି କେହି ଡେଲିଭରି ବୟ କିମ୍ବା ବିଭିନ୍ନ ଅନ୍ଲାଇନ୍ ପ୍ଲାଟଫର୍ମରେ କାମ କରନ୍ତି। ଟାଇଁ ଟାଇଁ ଖରାରେ ଘରୁ ବାହାରକୁ ବାହାରିବା ମୁସ୍କିଲ ଥିବାବେଳେ ଠିକ୍ ଏହି ସମୟରେ ଗୋଟିଏ କ୍ଲିକ୍ରେ ଆପଣଙ୍କ ପାଖକୁ ଆପଣଙ୍କର ମନପସନ୍ଦର ଜିନିଷ ପହଞ୍ଚାଇ ଦିଅନ୍ତି ଏମାନେ। ମୋ ଭଳି ଆପଣଙ୍କ ଭଳି ମଣିଷ ହେଉଛନ୍ତି ଏମାନେ। ଆମେ ଯେମିତି ବିଭିନ୍ନ ଅଫିସରେ ଚାକିରି କରୁଛେ, ଏମାନେ ବି ଚାକିରି କରୁଛନ୍ତି। ଏମାନଙ୍କ ଘରେ ମଧ୍ୟ ପରିବାରଟିଏ ଅଛି, ଭାଇ ଭଉଣୀ ଅଛନ୍ତି, ବାପା ମା ଅଛନ୍ତି। ଆଜି ଡେଲିଭରି ବୟଙ୍କ ବିଷୟରେ କାହିଁକି କହୁଛି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚିନ୍ତା କରିବାକୁ ବାଧ୍ୟ ହେବେ, ଛୋଟ ଚାକିରିଟିଏ କରୁଥିବା ଲୋକଙ୍କୁ ଆମେ କେମିତି ଆଖିରେ ଏକ ବଡ଼ ଲୋକପଣର ପରଦା ଲଗାଇ ଦେଖୁଛୁ। ବାଙ୍ଗାଲୁରୁରୁ ଏକ ହାଉସିଂ ସୋସାଇଟିରେ ଜଣେ 8 ବର୍ଷୀୟ ଝିଅର ମିଥ୍ୟା ଅଭିଯୋଗ ପାଇଁ ଜଣେ ଡେଲିଭରି ବୟ ଏଜେଣ୍ଟକୁ ଲହୁଲୁହାଣ ହେବାକୁ ପଡ଼ିଲା। ବିଲ୍ଡିଂର ଟେରେସ୍ରେ ଝିଅଟି ଖେଳୁଥିଲା, ବାପା ମା ଝିଅକୁ ଖୋଜି ଖୋଜି ଟେରେସ୍କୁ ପହଞ୍ଚିଥିଲେ। ସେ ଟେରେସ୍କୁ କେମିତି ପହଞ୍ଚିଲା ପଚାରିବାରୁ ତାକୁ ଜଣେ ଡେଲିଭରି ଏଜେଣ୍ଟ ଜବରଦସ୍ତି ସେଠାକୁ ଆଣିଥିବା ସେ କହିଲା। ଡେଲିଭରି ଏଜେଣ୍ଟର ହାତରେ ହାତକୁ କାମୁଡ଼ି ସେ ନିଜକୁ ତାଠାରୁ ରକ୍ଷା କରିଥିବା ଝିଅଟି କହିଥିଲା। ଏତିକି ଶୁଣିବା ପରେ ଝିଅଟିର ବାପା ମା ସିକ୍ୟୁରିଟିକୁ ତୁରନ୍ତ ସୋସାଇଟିର ଗେଟ୍ ଲକ୍ କରିବାକୁ କହିଥିଲେ। ପରେ ସୋସାଇଟି କ୍ୟାମ୍ପସ୍ ଭିତରେ ଦେଖିଥିଲେ ଜଣେ ଡେଲିଭରି ଏଜେଣ୍ଟକୁ। ସେହି ଡେଲିଭରି ଏଜେଣ୍ଟ ତାଙ୍କୁ ଟେରେସ୍କୁ ନେଇଥିବା ଝିଅଟି କହିବା ପରେ ନିର୍ଧୁମ ପିଟିଥିଲେ ସୋସାଇଟିର ଲୋକେ। କିଛି ଭାବିବା ପୂର୍ବରୁ ରକ୍ତାକ୍ତ ହୋଇଯାଇଥିଲା ପେଟ ପାଇଁ ଘର ଘର ଖାଦ୍ୟ ପହଞ୍ଚାଉଥିବା ବ୍ୟକ୍ତିଟି। ପରେ ସିସିଟିଭି ଦେଖିବା ପରେ ଜଣାପଡ଼ିଥିଲା ସେହି ଝିଅଟି କହିଥିବା ସବୁ କଥା ମିଛ। ଝିଅଟି ଖେଳିବାକୁ ନିଜେ ଟେରେସ୍କୁ ଯାଇଥିଲା। ବାପା ମାଙ୍କ ଡରରେ ଏଭଳି ଏକ ମିଥ୍ୟା କାହାଣୀ ରଚିଥିଲା ଯାହାଫଳରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା। ପୋଲିସ ସିସିଟିଭି ଦେଖିବା ପରେ ଡେଲିଭରି ଏଜେଣ୍ଟକୁ ଛାଡ଼ି ଦେଇଥିଲା। ତେବେ ଡେଲିଭରି ଏଜେଣ୍ଟଙ୍କର କହିବା କଥା ଯଦି ସିସିଟିଭିରେ ନଥାନ୍ତା ତେବେ ମୋର କ'ଣ ହୋଇଥାନ୍ତା।